ଓଡ଼ିଶାର ଚାଷୀ ଗରିବୀ ପଛର ରାଜ। ରାଜ୍ୟରେ କୃଷି ଭିତ୍ତିଭୂମିର ଘୋର ଅଭାବ, ଶୀତଳ ଭଣ୍ଡାର ସଙ୍କଟ, ପାରମ୍ପରିକ ଚାଷ ବଦଳରେ ଉଦ୍ୟାନ କୃଷି ଆପଣେଇବାକୁ ହେଉନି ଯୋଜନା। ହାଣ୍ଡିଶାଳ ଉପରେ ମାଡ଼, ପରିବା ଦର ଆକାଶ ଛୁଆଁ, ପରିବାର ଚଳାଇବା ହୋଇପଡ଼ୁଛି କଷ୍ଟକର। ଆଉ ଏହାର ମୁଖ୍ୟ କାରଣ ହେଲା କୋଲ୍ଡ ଷ୍ଟୋରେଜ୍ର ଅଭାବ। ଗଜପତି ଜିଲ୍ଲାରେ ନାହିଁ ଗୋଟିଏ ବି ଶୀତଳ ଭଣ୍ଡାର, ଯେଉଁଥିପାଇଁ କେତେବେଳେ ଶାଗ ମାଛ ଦରରେ ବିକ୍ରି ହେଉଛି ପରିବା, ତ ଆଉ କେତେବେଳେ ଦର ହେଉଛି ଆକାଶ ଛୁଆଁ। ଆଉ ଏହାର ସିଧାସଳଖ ପ୍ରଭାବ ଚାଷୀ ଏବଂ ଖାଉଟିଙ୍କ ଉପରେ ପଡ଼ୁଛି। ଆଗେ 100 ଟଙ୍କାରେ କିଣିଥିଲେ ବ୍ୟାଗ୍ ଫୁଲ୍ ହେଉଥିଲା, ଏବେ 200 ଟଙ୍କାରେ କିଣିଲେ ବି ବ୍ୟାଗ୍ ଫୁଲ୍ ହେଉନି। ପରିବା ପୁରା ରେଟ୍ ହେଇକିରି ଅଛି, କମିବାର ଅଛି ପରିବା। ମୁଖ୍ୟତଃ ଆମ ପାର୍ଲାକେଣ୍ଡରେ ମାଲ ଚାଷୀମାନେ କରୁଛନ୍ତି, ଚାଷୀମାଲ ମାଲ ପାଇଁ ପାର୍ଲାକେଣ୍ଡରେ କୋଲ୍ଡ ଷ୍ଟୋର୍ ମେନ୍ ନାହିଁ। ଏ ଜିନିଷ ଯାକ ଆଉ ଚାଷୀମାନେ କମ୍ ପ୍ରଡ଼କ୍ସନ୍ କରୁଛନ୍ତି, ଆମେ ପଦର ଆଣିକିରି ଏଠି ବିକ୍ରିରେ ସେ ରେଟ୍ ହେଉଛି। ଦେଖନ୍ତୁ, ପରିବା ଦ୍ୱାରା ଆଜି ଆକାଶ ଛୁଆଁ ହେବାର କାରଣ ହେଉଛି କେବଳ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ଗଜପତି ଜିଲ୍ଲାରେ କୃଷକ ପନିପରିବା ଉତ୍ପାଦନ କରୁଛି ସତ, କିନ୍ତୁ ତା'ର ରକ୍ଷଣାବେକ୍ଷଣ ଅଭାବରୁ ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ସମାନ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ନିୟମଗିରିରେ। ଶୀତଳ ଭଣ୍ଡାର ନଥିବାରୁ ଏଠି ମାତ୍ର 10-15 ଟଙ୍କାରେ ସପୁରି ବିକ୍ରି କରୁଛନ୍ତି ଡଙ୍ଗରିଆ କନ୍ଧ। ପାହାଡ଼ ଉପରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରି ବି ଛତିଶଗଡ଼ ବେପାରୀଙ୍କୁ ଟେକି ଦେଉଛନ୍ତି ନିଜ କଷ୍ଟ ଅର୍ଜିତ ଅମଳ। ନିୟମଗିରି ସପୁରି ବେଶ ସ୍ୱାଦିଷ୍ଟ ହୋଇଥିବା ବେଳେ ଓଡ଼ିଶା ସମେତ ଛତିଶଗଡ଼ରେ ବି ଏହାର ଚାହିଦା ରହିଛି। ତେବେ ଶୀତଳ ଭଣ୍ଡାରଟିଏ ଥିଲେ ନିଜ ପରିଶ୍ରମର ଉଚିତ ମୂଲ୍ୟ ପାଇପାରିଥାନ୍ତେ ଡଙ୍ଗରିଆ କନ୍ଧ। ଆମର ତ ବିକିବାଟା କିଛି ସୁବିଧା ନାହିଁ ସାର୍, ଆମେ କେମିତି ବିକିବୁ ସାର୍? ସପୁରି ଯୋଉ ବିକୁଛୁ ସାର୍, ସିଂହପୁରରେ ତ ଯୋଉ ନେଉଛନ୍ତି 10 ଟଙ୍କା 5 ଟଙ୍କା ଏମିତି ବିକି ଦଉଛନ୍ତି ସାର୍। ନିୟମଗିରି ସପୁରି ସେ ଜୈବିକ ପଦ୍ଧତିରେ ହୁଏ, ତାର ଟେଷ୍ଟ ନ କହିଲେ ସରେ। ତାର ଚାହିଦା କଲ୍ୟାଣ ସିଂହପୁର ତ ଅଛି, ତା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଛତିଶଗଡ଼କୁ ଏଠିର ସପୁରି ବହୁତ ଡିମାଣ୍ଡ, ଆଉ ବହୁତ ଦୂରକୁ ବି ଯାଏ। ଏଠି ସେମାନେ ଜୈବିକ ପଦ୍ଧତିରେ କରନ୍ତି, ତା ସ୍ୱାଦ ନ କହିଲେ ସରେ। ସେମାନେ ଯିଏ ଖାଇଛି ସେଇ ଜାଣିବ, ତା ଦେହ ପ୍ରତି ଏତେ ପୁଷ୍ଟିକାରକ ନା, ଯୋଉ ବାହାରେ ଯୋଉ ମିଳେ କେମିକାଲ ଦିଆ ମିଳେ, ଏଇଟା ବିନା କେମିକାଲ ଦିଆ ଜୈବିକ ପଦ୍ଧତିରେ ତିଆରି ହୁଏ, ଆଉ ବହୁତ ଟେଷ୍ଟି ମଧ୍ୟ ରହିଥାଏ। କୃଷି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟିର ଅଭାବ। ପଡ଼ୋଶୀ ଆନ୍ଧ୍ରରେ ପାରମ୍ପରିକ ଧାନ ଚାଷ ଛାଡ଼ି ଉଦ୍ୟାନ କୃଷିକୁ ଗୁରୁତ୍ୱ ଦିଆଯିବା ସହ କୃଷି ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯିବାରୁ ଚାଷୀଙ୍କ ଆୟ ବଢ଼ୁଛି। ପ୍ରଶ୍ନ ଉଠୁଛି, ଆମ ରାଜ୍ୟରେ ଶୀତଳ ଭଣ୍ଡାର ସବୁ କାର୍ଯ୍ୟକ୍ଷମ କେବେ ହେବ? ଗଜପତିରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ ଓ କଲ୍ୟାଣ ସିଂହପୁରରୁ ଗଣେଶ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।